ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ପଏଣ୍ଟ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କରିବା, ଯେଉଁ ବିଷୟର ନାଁ ହେଉଛି ବାକ୍ୟର ରୂପାନ୍ତର। ଅନେକ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଆପଣ ଓଏସ୍ଏସ୍ସି ହେଉ, ଓ ଟ୍ରିପଲ୍ ଏସ୍ ସି ହେଉ, ଓପିଏସ୍ସି ହେଉ କିମ୍ବା ଟିଚର ଏଲିଜିବିଲିଟି ଟେଷ୍ଟ ହେଉ, ପ୍ରତ୍ୟେକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେବୁଲର ପ୍ରତ୍ୟେକ ଏକ୍ଜାମ୍ରେ ନିଶ୍ଚିତ ଭାବେ ଦେଖିବାକୁ ପାଇବେ ଜଟିଳ ବାକ୍ୟ, ଯୌଗିକ ବାକ୍ୟ ଉପରେ ପ୍ରଶ୍ନ କିମ୍ବା ଏମିତି ପକାଇଥିବ, ଏଇ ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କରାଯାଉ କିମ୍ବା ଜଟିଳ ବାକ୍ୟରେ ପରିଣତ କରାଯାଉ। ତେଣୁକରି ଏହି ବିଶେଷ ବିଷୟ ଉପରେ ଆମେ ଆଜି ଆଲୋଚନା କରିବା। ଚାଲନ୍ତୁ ଆଲୋଚନା କରିବା ସମୟ ନ ଡେରି କରି। ଆଚ୍ଛା ଦେଖନ୍ତୁ, ବାକ୍ୟର ରୂପାନ୍ତର ଉପରେ ଆମେ ଆଲୋଚନା କରିବା। ପ୍ରଥମେ ବାକ୍ୟର ରୂପାନ୍ତର କେମିତି ହେଉଛି ନା ଅର୍ଥକୁ ସମାନ ରଖିବା କିମ୍ବା ଅପରିବର୍ତ୍ତିତ ରଖିବା, ମାନେ ଅର୍ଥ ଯାହା ଅଛି ସେଇଆ ରହିବ, କିନ୍ତୁ ଗୋଟିଏ ବାକ୍ୟକୁ ଅନ୍ୟ ଏକ ରୂପରେ ପ୍ରକାଶ କରିବା, ତାକୁ କହିବା ବାକ୍ୟର ରୂପାନ୍ତର। ତା ମାନେ କଥା ହେଲା, ଅର୍ଥକୁ ସମାନ ବା ଅପରିବର୍ତ୍ତିତ ରଖି ଗୋଟିଏ ବାକ୍ୟକୁ ଅନ୍ୟ ଏକ ରୂପରେ ଯଦି ପ୍ରକାଶ କରିବା, ତାହେଲେ ତାକୁ କହିବା ବାକ୍ୟ ରୂପାନ୍ତର ବୋଲି। ତାହେଲେ ଏଠି କ'ଣ ହେବ ନା ପୂର୍ବଲୋଚିତ ଭାବସୂଚିତ ଓ ଗଠନଗତ ବାକ୍ୟ ଗୁଡ଼ିକର ରୂପାନ୍ତର ନିମ୍ନରେ ପ୍ରଦାନ କରାଗଲା। ତାହେଲେ ଏଠି ଆମେ ଭାବ ବଦଳାଇବା। ତାମାନେ ବାକ୍ୟ ଯେଉଁ ରୂପାନ୍ତର କରିବା, ତାର ଭାବକୁ ଆମେ ବଦଳାଇବା। କେମିତି ନା ଆମେ ଜାଣିଛେ ସମସ୍ତେ ଯେ ବାକ୍ୟର ସବୁ ରୂପାନ୍ତର କେମିତି ଅଛି। ଗୋଟେ ହେଉଛି ବିବୃତ୍ତି ସୂଚକ ବାକ୍ୟ, ଆମେ ଜାଣିଛେ ବିବୃତ୍ତି ସୂଚକ ବାକ୍ୟ, ଆମେ ଜାଣିଛେ ବିସ୍ମୟ ସୂଚକ ବାକ୍ୟ। ବିବୃତ୍ତି ସୂଚକ ବାକ୍ୟ ମାନେ ଯାହା ସାଧାରଣ ଭାବେ କୁହାଯିବ, ମୁଁ କଟକ ଯାଉଛି, ମୁଁ କଟକ ଯାଉଛି। ଏ ଦେଖନ୍ତୁ, ବିବୃତ୍ତି ସୂଚକ ବାକ୍ୟ, ଏ ଛବିଟି ଅତି ସୁନ୍ଦର ହୋଇଛି। ତାମାନେ ଜେନେରାଲ ସେଣ୍ଟେନ୍ସ, ସାଧାରଣ ବାକ୍ୟ ଗୁଡ଼ାକୁ ଆମେ କହିବା, ସାଧାରଣ ଅବସ୍ଥା ସୂଚକ ବାକ୍ୟ ଗୁଡ଼ାକୁ କହିବା ବିବୃତ୍ତି ସୂଚକ ବାକ୍ୟ ବୋଲି। ମୁଁ କଟକ ଯାଉଛି, ଏ ଛବିଟି ସୁନ୍ଦର ହୋଇଛି, ଆମେରିକା ନାମ ସମସ୍ତେ ଜାଣନ୍ତି, ଏସବୁ ହେଉଛି ଗୋଟିଏ ବିବୃତ୍ତି ସୂଚକ ବାକ୍ୟ। କିନ୍ତୁ ଏଇ ବିବୃତ୍ତି ସୂଚକ ବାକ୍ୟକୁ ଆମେ ବିସ୍ମୟ ସୂଚକ ବାକ୍ୟରେ ମଧ୍ୟ ପରିଣତ କରିପାରିବା। ବିବୃତ୍ତିକୁ ବିସ୍ମୟ କରିଦେବା କେତେବେଳେ? ବିସ୍ମୟ ମାନେ କ'ଣ ନା ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତାମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେତେବେଳେ, ସେତେବେଳେ ବିସ୍ମୟ ସୂଚକ ବାକ୍ୟ ବୋଲି ତାକୁ କହିବା। ତାହେଲେ କେମିତି ବିବୃତ୍ତି ସୂଚକ ବାକ୍ୟକୁ ଆମେ ବିସ୍ମୟ ସୂଚକରେ ପରିଣତ କରିବା? ଦେଖନ୍ତୁ, ଏ ଛବିଟି ଅତି ସୁନ୍ଦର ହୋଇଛି, ତାକୁ ଆମେ ବିସ୍ମୟ କେମିତି କହିବା? ଓହୋ, ଏ ଛବିଟି କି ସୁନ୍ଦର, ଏ ଛବିଟି କି ସୁନ୍ଦର। ତାମାନେ ଏଠି କ'ଣ ହେଉଛି ନା ଏ ବିସ୍ମୟରେ ପରିଣତ ହେଲା। ଏ ଛବିଟି କି ସୁନ୍ଦର, ତାମାନେ ଏଠି ଆମକୁ ବିସ୍ମୟ ଭାବ ଆମର ପ୍ରକାଶ ହେଲା, ଆମେ ଆଶ୍ଚର୍ଯ୍ୟ ହେଇଗଲେ। ଇଏ ହେଲା ବିସ୍ମୟ ସୂଚକ ବାକ୍ୟ। ତାପରେ ଦେଖନ୍ତୁ, ପ୍ରଶ୍ନବାଚକ ବାକ୍ୟ। ଆକୁ, ଏଇ ବିବୃତ୍ତି ସୂଚକ ବାକ୍ୟକୁ ଆମେ କେମିତି ପ୍ରଶ୍ନବାଚକ ବାକ୍ୟରେ ପରିଣତ କରିବା? ତାକୁ କେମିତି କରିବା ନା ଦେଖନ୍ତୁ, ପ୍ରଶ୍ନବାଚକ ବାକ୍ୟରେ ଶେଷରେ ଗୋଟେ କ'ଣ ରହିବ? ପ୍ରଶ୍ନବାଚକ ଚିହ୍ନ ରହିବ। ଆଉ ବିବୃତ୍ତି ସୂଚକ ବାକ୍ୟକୁ ଆମେ କେମିତି ଚିହ୍ନିବା ନା ଶେଷରେ ବିସ୍ମୟ ସୂଚକ ଚିହ୍ନ ବୋଲି ରହିବ। କେମିତିଆ ଦେଖନ୍ତୁ, ଏଇ ଟାଇପ୍ର ସ୍ମଲ୍ I, ଛୋଟ ଆଇକୁ ଆମେ ଯେଉଁ କ'ଣ କରିବା, ଓଲଟେଇକି ଲେଖିଦେବା ଛୋଟ ଆଇକୁ। ଦେଖନ୍ତୁ, ଏଇ ଟାଇପ୍ର ହେଇଗଲା। ଏଇଟା ହେଇଗଲା ବିସ୍ମୟ ସୂଚକ ବାକ୍ୟର ଚିହ୍ନ ଆଉ ଏଇଟା ହେଇଗଲା ପ୍ରଶ୍ନବାଚକ ଚିହ୍ନର ବାକ୍ୟ। ଆଉ ସାଧାରଣ ବିବୃତ୍ତି ସୂଚକ ବାକ୍ୟ ଯେଉଁଗୁଡ଼ାକ ଅଛି, ତାକୁ ସାଧାରଣତଃ କ'ଣ କରିବା? ପୂର୍ଣ୍ଣଚ୍ଛେଦ ମାଧ୍ୟମରେ ଦର୍ଶାଇବା। ଇଏ ହେଇଗଲା ପୂର୍ଣ୍ଣଚ୍ଛେଦ। ତାହେଲେ ଜାଣିପାରିଲେ। ତାହେଲେ ପ୍ରଶ୍ନବାଚକ ବାକ୍ୟ କେମିତି କଠିନ ହେଉଛି ଦେଖନ୍ତୁ। ଏ ଛବିଟି ଅତି ସୁନ୍ଦର ହେଇଛି ତ, ଆକୁ ଆମେ ପ୍ରଶ୍ନ କରିବା କେମିତି? ଏ ଛବି ପରି ସୁନ୍ଦର ଛବି କାହିଁ? ଏ ଛବି ପରି ସୁନ୍ଦର ଛବି କାହିଁ? ତାହେଲେ ଏଠି ପ୍ରଶ୍ନ କିଏ କ୍ରିଏଟ୍ କଲା? ଗୋଟିଏ ଡବ୍ଲ୍ୟୁ ଏଚ୍ ୱାର୍ଡ଼ ହିଁ ପ୍ରଶ୍ନ କ୍ରିଏଟ୍ କଲା। କିଏ ନା କାହିଁ। ଏ କାହିଁ ଯୋଗୁଁ ଏ ବାକ୍ୟଟା ପ୍ରଶ୍ନବାଚକ ବାକ୍ୟ ହେଇଗଲା, କାହିଁକିନା କାହିଁ ଲଗେଇକି ଏଠି ପ୍ରଶ୍ନ କରାଗଲା। ଆଚ୍ଛା, ତ ଆମେ ଦେଖିଲେ ଏବେ ବିବୃତ୍ତି ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଆଉ ପ୍ରଶ୍ନବାଚକ ବାକ୍ୟ। ଆକୁ ଆମେ ନାସ୍ତିବାଚକ ବାକ୍ୟ ମାନେ କରିପାରିବା। ନାସ୍ତି ମାନେ କୌଣସି ବାକ୍ୟରେ ଯଦି ନାହିଁ ଲଗେଇଦେବା, କ'ଣ ଲଗେଇଦେବା? ନାହିଁ, ତାହେଲେ ସିଏ ହେଇଗଲା କ'ଣ? ନାସ୍ତିବାଚକ ବାକ୍ୟ। ଏଇଟା ତ ସମସ୍ତେ ଜାଣିଥିବା। ତାହେଲେ ନାସ୍ତିବାଚକ ବାକ୍ୟ କେମିତି କରିବା ନା ଏ ଛବି ପରି ସୁନ୍ଦର ଛବି ନାହିଁ। ତେଣୁ ଶେଷରେ ଲାଗିଲା ନାହିଁ, ତେଣୁକରି ଇଏ ହେଇଗଲା କ'ଣ? ନାସ୍ତିବାଚକ ବାକ୍ୟ। ତାହେଲେ ଚାଲନ୍ତୁ, ଏକ ନମ୍ବର ତ ମୁଁ ବୁଝେଇଦେଲି। ଏବେ 2, 3, 4, 5 କରିକି ଫଟାଫଟ ଆଗକୁ ଆଗକୁ ମାଡ଼ି ଚାଲିବା। ବିବୃତ୍ତି ସୂଚକ ବାକ୍ୟ ହେଲା, ଆମେରିକା ନାମ ସମସ୍ତେ ଜାଣନ୍ତି। ତାକୁ ପ୍ରଶ୍ନ କଲେ ହେଲା କ'ଣ ନା ଆମେରିକା ନାମ ନ ଜାଣି କିଏ ଅଛି? କିମ୍ବା କ'ଣ କରିବା ନା ଆମେରିକା ନାମ କିଏ ନ ଜାଣେ? ତାର ବିସ୍ମୟ କରିଦେବା କ'ଣ? ଆମେରିକା ନାମ ନ ଜାଣି ଏମିତି ଲୋକ ଅଛି? ଆମେରିକା ନାମ ନ ଜାଣି ଏମିତି ଲୋକ ଅଛି? ତାପରେ ଦେଖିବା କ'ଣ? ନାସ୍ତିବାଚକ କେମିତି କରିବା ନା ଆମେରିକା ନାମ କାହାକୁ ଅଜଣା ନୁହେଁ, କିମ୍ବା ତାକୁ ଆମେ କରିପାରିବା ଆମେରିକା ନାମ ନ ଜାଣି କେହି ନାହିଁ। ତୃତୀୟ ନମ୍ବର ବାକ୍ୟକୁ ଚାଲ। ବିବୃତ୍ତି ସୂଚକ ବାକ୍ୟ ହେଲା କ'ଣ? ଏ ବର୍ଷ ଖରା ଅସହ୍ୟ। ତାମାନେ ଏ ବର୍ଷ ବହୁତ ଜୋର ଖରା ହେଉଛି, ତାକୁ ସହିପାରିବାନି। ତାକୁ ପ୍ରଶ୍ନବାଚକ ବାକ୍ୟରେ କରିବା କେମିତି? କେମିତି କରିବା? ଏ ବର୍ଷର ଖରା କିଏ ସହିବ? କିଏ, ଏଠି କିଏ ଲଗେଇଦେଲା ତ ହେଇଗଲା ପ୍ରଶ୍ନବାଚକ ବାକ୍ୟ। ତାପରେ ଆସିଲା କି ବିସ୍ମୟ। ବିସ୍ମୟ, ଯଦି ବହୁତ ଜୋର ଖରା ହେଉଛି, ତୁମେ ଖରାରେ ଚାଲି ଚାଲି ଯାଉଛ, ସେତେବେଳେ ତୁମେ କ'ଣ କହିବ? ଓହୋ କି ଖରା ବା ଓହୋ କି ଟାଣ ଖରା। ତ ଏଠି କିନ୍ତୁ ବିବୃତ୍ତି ସୂଚକ ବାକ୍ୟ ଅଛି, ଏ ବର୍ଷର ଖରା ଅସହ୍ୟ। ତେଣୁକରି ଆମେ କରିବା କ'ଣ? ଓହୋ ଏ ବର୍ଷ କି ଖରା। ତାମାନେ ଇଏ ହେଇଗଲା ବିସ୍ମୟ ସୂଚକ ବାକ୍ୟ। ନାସ୍ତିବାଚକ ବାକ୍ୟ କି ହେବ ନା ଏ ବର୍ଷର ଖରା ସହି ହେଉନାହିଁ। ତାମାନେ ବିବୃତ୍ତି ସୂଚକ ବାକ୍ୟରେ ଯଦି ନାହିଁ ଆମେ ବ୍ୟବହାର କରିଦେବା, ସିଏ ହେଇଗଲା ନାସ୍ତିବାଚକ ବାକ୍ୟ। ତାପରେ 4 ନମ୍ବରକୁ ଚାଲ। ବିବୃତ୍ତି ସୂଚକ ବାକ୍ୟ କ'ଣ? ମହାତ୍ମା ଗାନ୍ଧୀଙ୍କୁ ଦେଶବାସୀ ସର୍ବଦା ମନେ ରଖିବେ। ହଁ, ମନେ ରଖିବା ବି ଉଚିତ। ମହାତ୍ମା ଗାନ୍ଧୀ ଯେହେତୁ ଜାତିର ପିତା, ତାଙ୍କ ଦ୍ୱାରା ଦେଶ ସ୍ୱାଧୀନ ହୋଇଥିଲା। ତ ତାକୁ ଆମେ ବିବୃତ୍ତି ସୂଚକ ବାକ୍ୟକୁ କେମିତି ପ୍ରଶ୍ନ କରିବା? ମହାତ୍ମା ଗାନ୍ଧୀଙ୍କୁ ଦେଶବାସୀ କ'ଣ ମନରୁ ଭୁଲି ପାରିବେ? ତାମାନେ ଏଠି କ'ଣ ଲାଗିଲା? ଯେଉଁ ଇଏ ହେଇଗଲା, ଇଏ ହେଇଗଲା କ'ଣ ନା ପ୍ରଶ୍ନବାଚକ ବାକ୍ୟ। ଆଉ ବାକ୍ୟର ଶେଷରେ ରହିଲା ପ୍ରଶ୍ନବାଚକ ଚିହ୍ନ। ତାପରେ ନାସ୍ତିବାଚକ ଦେଖିବା ତାର ନା, ମହାତ୍ମା ଗାନ୍ଧୀଙ୍କୁ ଦେଶବାସୀ କେବେ ମନରୁ ଭୁଲି ପାରିବେ ନାହିଁ। ଆଉ ତାର ବିସ୍ମୟ ସୂଚକ ହେଲା, ମହାତ୍ମା ଗାନ୍ଧୀଙ୍କୁ ପୁଣି ଦେଶବାସୀ ମନରୁ ଭୁଲିଯିବେ। ବିବୃତ୍ତି ସୂଚକ ବାକ୍ୟ ଦେଖିବା। ବିବୃତ୍ତି କ'ଣ ହେଲା? ଦାନ କଲେ ଜ୍ଞାନ ବଢ଼େ। ପ୍ରଶ୍ନ ହେଲା, ଦାନ ବିନା ଜ୍ଞାନ ବୃଦ୍ଧି କେମିତି ହେବ? ଏଠି କେମିତି ଲାଗିଗଲା ଆଉ ପ୍ରଶ୍ନବାଚକ ବାକ୍ୟ ଲାଗିଲା ଶେଷରେ। ତ ଏଇଟା ହେଇଗଲା ପ୍ରଶ୍ନବାଚକ ବାକ୍ୟ। ତାପରେ ପରବର୍ତ୍ତୀ ବାକ୍ୟକୁ ଯିବା। ତାପରେ ଦେଖ, ନାସ୍ତିବାଚକ ବାକ୍ୟ ହେବ କ'ଣ ନା, ଦାନ ବିନା ଜ୍ଞାନ ବୃଦ୍ଧି ଅସମ୍ଭବ। ଆଉ ବିସ୍ମୟ ହେଲା, ଦାନ ବିନା ଜ୍ଞାନ ବୃଦ୍ଧି? ଏହିପରି ଭାବେ ଆମେ ଦେଖିବା ଏବେ ବିବୃତ୍ତି ସୂଚକ ଆଉ ଗୋଟେ 6 ନମ୍ବର। ଭାରତକୁ ଜାଣିବାକୁ ହେଲେ ସଂସ୍କୃତ ଅଧ୍ୟୟନ ଦରକାର। ପ୍ରଶ୍ନ ହେଉଛି, ସଂସ୍କୃତ ଅଧ୍ୟୟନ ବିନା ଭାରତକୁ ଜାଣିବା କିପରି? ନାସ୍ତି ସୂଚକ ବାକ୍ୟ ହେଉଛି, ସଂସ୍କୃତ ଅଧ୍ୟୟନ ବ୍ୟତୀତ ଭାରତକୁ ଜାଣିହେବ ନାହିଁ। 7 ନମ୍ବର ଦେଖିବା। ବିବୃତ୍ତି ସୂଚକ ବାକ୍ୟ ହେଉଛି, ଭାରତର ଭବିଷ୍ୟତ ଖୁବ୍ ଉଜ୍ଜଳ। ବିସ୍ମୟ ସୂଚକ ହେଉଛି, ଭାରତର ଭବିଷ୍ୟତ